ଶୁଣିଥିଲି କୋଟି ଜନ୍ମର ପୁଣ୍ୟ ପରେ ମଣିଷ ଜନ୍ମ ହୁଏ। ଭାବିଥିଲି ଏ ସଂସାରରେ ଜନ୍ମ ନେଇ ମୁଁ ମୋ ପୁଣ୍ୟର ଫଳ ପାଇଗଲି। କିନ୍ତୁ ଏ ସଂସାରରେ ମଣିଷ ଜନ୍ମ ପାଇଁ କେହି ଖୁସି ନୁହେଁ। ଝିଅ ଅପେକ୍ଷା ପୁଅ ଜନ୍ମ ନେଲେ ଭାରି ଖୁସି। ବୋଧେ ଝିଅ ଜନ୍ମ ନେଇ ପୁଣି ଥରେ ପାପ କରିଦେଲି। ଝିଅ ଜନ୍ମ ସ୍ନେହ, ଶ୍ରଦ୍ଧା, ଶାନ୍ତି, ମୈତ୍ରୀ, ପ୍ରେମର ପ୍ରତୀକ। କିନ୍ତୁ ମୁଁ ବାଧ୍ୟ ନୁହେଁ କାହାର ପ୍ରେମିକା ହେବା ପାଇଁ। ଝିଅ ଜନ୍ମ ଏକ ନୂତନ ବନ୍ଧୁତ୍ୱର ଆଭାସ। କିନ୍ତୁ ମୁଁ ବାଧ୍ୟ ନୁହେଁ କାହାର ବାନ୍ଧବୀ ହେବା ପାଇଁ। ଏ ସଂସାରରେ ମଣିଷ ମାତ୍ରକେ ଯଦି ସମାନ, ତେବେ କାହିଁକି ମୋ ଶରୀର ଓ ରୂପର ମୋହରେ ପୁରୁଷ ଜାତି ଚାଲିଯାଏ ମୋ ସ୍ୱପ୍ନକୁ ଜାଳି? ବୋଧେ ମୋ ସୁନ୍ଦର ରୂପ ପାଇ ପୁଣି ଥରେ ପାପ କରିଦେଲି। ଝିଅ ଜନ୍ମ ସଂସ୍କୃତି ପରମ୍ପରାକୁ ଆଗେଇ ନେବାର ବାହକ। କିନ୍ତୁ ମୁଁ ବାଧ୍ୟ ନୁହେଁ ମିଛ ପରମ୍ପରାରେ ଛନ୍ଦି ହେବା ପାଇଁ। ଝିଅ ଜନ୍ମ ନିଜେ ଜଳି ଅନ୍ୟକୁ ଆଲୋକିତ କରିବାର ଆଲୋକ। କିନ୍ତୁ ମୁଁ ବାଧ୍ୟ ନୁହେଁ ମୋ ଭବିଷ୍ୟତକୁ ଆହୁତି ଦେବା ପାଇଁ। ମୁଁ ଭାବେ ମୋ ନୀରବତାର ଭାଷା ସଭିଏ ବୁଝିଯିବେ। ହେଲେ ଏଠି ସମସ୍ତେ ଭାବନ୍ତି ମୋ ନୀରବତା ମୋ ଦୁର୍ବଳତା ବୋଲି। ବୋଧେ ମୁଁ ନୀରବ ରହି ପୁଣି ଥରେ ପାପ କରିଦେଲି। ଏ ସୁନ୍ଦର ଦୁନିଆ ଦେଖିବା ପାଇଁ ମୁଣ୍ଡ ଟେକି ଉଠିଥିଲି। ଏ ସମାଜ ମୋ ଉପରେ ଏମିତି ବୋଝ ଲଦିଦେଲା ଯେ ସଂସାରର ମୋହମାୟା ତଳେ ଚାପି ହୋଇ ରହିଗଲି। ବୋଧେ ଝିଅ ଜନ୍ମ ନେଇ ପୁଣି ଥରେ ପାପ କରିଦେଲି।